ଆମେ ପୂଜା ସମିତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ। ଯାହା ହଉ ଆମର ଏଇ ଦୁଃସମୟରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ସାମ୍ବାଦିକ ଭାଇମାନେ ଭଉଣୀମାନେ ଆସିକରି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ଆମେ ନିବେଦନ କରିବୁ, ଆମର ଏଇ ଦୁଃସମୟରେ ଆପଣମାନେ ଆମର କଥାକୁ ସାରା ଓଡ଼ିଶାରେ ବ୍ୟାପକ ପ୍ରଚାର ପ୍ରସାର କରିବାର ଆମକୁ ସାହାଯ୍ୟ କରିବେ। ଆମେ ଆପଣମାନେ ଜାଣିଥିବେ ବିଭିନ୍ନ ଘଟଣା ବି ଆଗରୁ ବାହାରି ପଡ଼ିଛି, ଆପଣମାନେ ସମସ୍ତେ ସାମ୍ବାଦିକ ହିସାବରେ ଜାଣିଥିବେ ଆମେ କେଉଁ ଅବସ୍ଥା ଭିତରେ ଅଛୁ, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯେମିତି ଓଡ଼ିଶାରେ ଝାରପଡ଼ା ଦୁର୍ଗାପୂଜା ସମିତିକୁ ଆପଣମାନେ ପରିଚିତ କରାଇ ପାରିଛନ୍ତି ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ, ଠିକ୍ ସେହିଭଳି ଭାବେ ଆଜିର ସାମ୍ବାଦିକ ସମ୍ମିଳନୀକୁ ଆପଣ ବ୍ୟାପକ ପ୍ରଚାର ପ୍ରସାର କରିବେ, ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଆମର ଏଇ ବାର୍ତ୍ତା ପହଞ୍ଚେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ନିବେଦନ କରିବି ଆମର ଆବାହକ ସେ ଆପଣଙ୍କୁ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ସେ ଆପଣଙ୍କ ପାଖରେ ଉପସ୍ଥାପନ କରିବେ। ପାଇଁ ଆମେ ଯେଉଁମାନଙ୍କୁ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଜି ଡାକିଛୁ ଆମର କଥା ରଖିବା ପାଇଁ, ଆମେ କୋଉ ପରିସ୍ଥିତି କ'ଣ ହେଇଛି, କାହିଁକି ଝାରପଡ଼ା ଦୁର୍ଗା ପୂଜା 14 ବର୍ଷ ପରେ ଏଥରିକ 15 ବର୍ଷକୁ ହବାକୁ ଯାଉଛି, କିନ୍ତୁ 14 ବର୍ଷ ପରେ କାହିଁକି ଏଭଳି ଦୁର୍ଗା ପୂଜା ସମିତିକୁ ବା ସେଇ ସ୍ଥାନଟିକୁ 153 BNS ଧାରା ଲଗାଗଲା। ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖରେ ରଖିବି। ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଗତ 14 ବର୍ଷ ଭିତରେ ଆପଣମାନେ ଆମର ଏଇ ଝାରପଡ଼ା ଦୁର୍ଗା ପୂଜାକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବାରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଆମେ କେବେ ବି ସେଟାକୁ ଭୁଲି ପାରିବୁନି। ଯଦି ଆମ ଝାରପଡ଼ା ଦୁର୍ଗା ପୂଜା ସାରା ଓଡ଼ିଶାରେ କେବଳ ଆପଣମାନଙ୍କ ପାଇଁ, ଆପଣମାନେ ହିଁ ଆମକୁ ସେହି ସ୍ଥାନକୁ ଦୀର୍ଘ 14 ବର୍ଷ ହେଲା ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ଭାବେ ଭାଇଚାରା ସହ ଦୁର୍ଗା ପୂଜା ପାଳନ କରିଆସୁଛୁ। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହି ସମିତି ଖୁବ୍ ପ୍ରଶଂସିତ ହେବା ସହ ଭୁବନେଶ୍ୱର କମିଶନରେଟ୍ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ପୂଜା କମିଟି ଭାବେ ପୁରସ୍କୃତ ହୋଇ ଆସୁଅଛି। ହଠାତ୍ ଗତ 23/6/2000 ନିର୍ବାଚନ ଅନିୟମିତତା ଏବଂ ସଭାପତିଙ୍କ ବ୍ୟକ୍ତିଗତ ଚରିତ୍ର ସହାନୁ ଭଳି କେତେକ ଅଭିଯୋଗ ନେଇ ଏକ ପିଟିସନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅତିରିକ୍ତ ଜିଲ୍ଲାପାଳଙ୍କ କୌଣସି କାରଣରୁ ଅନୁପସ୍ଥିତ ଯୋଗୁଁ 19/7/2025 ଭିତରେ ହାଜର ହେବାକୁ ପୁଣି ଥରେ କୁହାଗଲା। 19/7/2025 ସଭାପତି ସମ୍ପାଦକ ଅତିରିକ୍ତ ଜିଲ୍ଲାପାଳଙ୍କ ଭୁବନେଶ୍ୱରଙ୍କ ନିକଟରେ ହାଜର ହୋଇ ସମସ୍ତ ସମିତିର ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଜଗନ୍ନାଥ ପ୍ରଧାନ 2014 ମସିହାରେ ଦୁର୍ଗା ପୂଜା ସମିତିରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ମୌଖିକ ଭାବେ ବାରମ୍ବାର ଡକା ଯାଇଥିଲେ ମଧ୍ୟ ତାଙ୍କର ରାଜନୈତିକ କାର୍ଯ୍ୟ ବାଧାପ୍ରାପ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ତଥ୍ୟକୁ ହୃଦୟର ସହିତ ତର୍ଜମା କରି ମାନ୍ୟବର ଆଡିସନାଲ ଡିସିପି ଭୁବନେଶ୍ୱରକୁ ଏକ ଉପଯୁକ୍ତ ସମାଧାନ ସହ ଫାଇନାଲ ଅର୍ଡର କରି ଉଚ୍ଚ ନ୍ୟାୟାଳୟକୁ
ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। 27/8/2025 ଦିନ 11 ଘଣ୍ଟା ସମୟରେ ମାନ୍ୟବର ଆଡିସନାଲ ଏସପି ଭୁବନେଶ୍ୱର କୋର୍ଟରେ ଉଭୟ ପକ୍ଷ ଏବଂ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ହୋଇ ନିଜ ନିଜର ପକ୍ଷ ରଖିବା ବେଳେ ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀଙ୍କର ଚିଠିରେ ଉଲ୍ଲେଖ କରିଥିଲେ। ଲକ୍ଷ୍ମୀସାଗର ଥାନା ଭାରପ୍ରାପ୍ତ ଅଧିକାରୀଙ୍କର ବିବୃତ୍ତି ମୁତାବକ ମାନ୍ୟବର ଆଡିସନାଲ ଏସିପି ଭୁବନେଶ୍ୱରଙ୍କ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଝାରପଡ଼ା ୱେଲଫେୟାର ଆସୋସିଏସନକୁ ଯେ ସେମାନେ ଗୋଟେ ଜାଗାରେ ପୂଜା କରିପାରିବେ ଏବଂ ଝାରପଡ଼ା ଦୁର୍ଗା ପୂଜା ସମିତି ସେ ବି ଗୋଟେ ଜାଗାରେ ପୂଜା କରିପାରିବେ, କିନ୍ତୁ ସେଇ ଜାଗାରେ ଆଉ କରିବେ ନାହିଁ। କିନ୍ତୁ କୋର୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସୋସିଆଲ ୱେଲଫେୟାର ନାଁ ନ ଦେଇ ସେମାନେ ପୁଣି ଝାରପଡ଼ା ଦୁର୍ଗା ପୂଜା ସମିତିକୁ ବ୍ୟବହାର କରୁଛନ୍ତି। ତାର ନାଁ ତାର ମାନେ ଇଭେନ ଆଜି ବି ଚାନ୍ଦା କଲେକ୍ସନ ବି କରୁଛନ୍ତି ସେମାନେ ଝାରପଡ଼ା ଦୁର୍ଗା ପୂଜା ସମିତିର ରସିଦ ବହି ଛପେଇକି କରୁଛନ୍ତି, ମାଟି ଅନୁକୂଳ କରୁଛନ୍ତି, ସିପିଙ୍ଗ ଦେଇଛୁ, ପିଟିଙ୍ଗ ଦେଇଛୁ, ସମସ୍ତଙ୍କୁ ଏ ଭିତରେ ଆମେ ଜଣେଇଛୁ। କିନ୍ତୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ବୈଠକରେ ଉପସ୍ଥିତ ଥିବା ଝାରପଡ଼ା ଦୁର୍ଗା ପୂଜା ସମିତିର ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ସୁରେଶ ଭାଇ, ରଞ୍ଜିତ ଭାଇ, ବିଜୟ ଭାଇ, ବାସୁ ଭାଇ, ବିଶ୍ୱନାଥ ଭାଇ ଆଉ ଆମର ସତ୍ତାର ଭାଇ ଆଉ ଆମର ସବୁ କମିଟିର ସଦସ୍ୟମାନେ ଆଉ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ମୋର 2015 ଶାରଦୀୟ ଅଭିନନ୍ଦନ। ଆଜି ଆମର ଆବାହକ କହିଲେ ସମ୍ପୂର୍ଣ୍ଣ ବିବରଣୀ ଦେଲେ ପ୍ରକୃତ ସତ୍ୟ ଘଟଣା ଏଇଟା, ତାର କାଗଜ ବି ତାପରେ କାଗଜ ବି ପ୍ରମାଣିତ ଆମ ପାଖରେ ଅଛି, ସମ୍ପୂର୍ଣ୍ଣ ଅଛି। କୌଣସି ମିଛ କଥା କୁହେନି। ଆମ ଝାରପଡ଼ା ପୂଜା କମିଟି ଗୋଟେ ନିଷ୍ଠା ପୂଜା କମିଟିରେ ପରିଚିତ ଥିଲା। 2011 ମସିହାରେ ଯେତେବେଳେ ଆମେ ପୂଜା କରିଥିଲୁ ସେତେବେଳେ ଝାରପଡ଼ା ଗ୍ରାମ ଆଉ ଏ ଅଞ୍ଚଳକୁ ନେଇକି ଗୋଟେ ପୂଜା କରିଥିଲେ। ସେ ପୂଜାଟି ଏତେ ସୁନ୍ଦର ହେଇଥିଲା ଯାହାକି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଯାଇଥିଲା। ଏଇ ଯୋଉ 11 ମସିହାରେ ଯୋଉ ପୂଜା ହେଇଥିଲା ଆମର ସୁନ୍ଦର ଭାବରେ 2014 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଚାଲିଥିଲା। ଆଉ ଆମେ ଯୋଉ ପ୍ରଶାସିତ ହେଇଛୁ ଆମର କର୍ମ ଆମର ଯୋଉ ଡିସିପ୍ଲିନ କମିଟିର ଯୋଉ ପିଲାମାନେ ଯୋଉ ଭଲେଣ୍ଟିୟର୍ସ ମାନେ ତାଙ୍କର କର୍ମ ପୂଜା କମିଟିର କର୍ମ ଗୁରୁଜନ ମାନଙ୍କର ସାହାଯ୍ୟ ଆଉ ଆପଣ ମାନେ ଜଣଙ୍କର ଅନୁଭବରେ ସେମାନେ ଆସିକି ଆମ ପୂଜାରେ ଯୋଗ ଦିଅନ୍ତି। ଆଉ ଏ ବର୍ଷ ସମସ୍ତ ବର୍ତ୍ତମାନ ଦୁଃଖର ସହୁଛନ୍ତି ଏଭଳିଆ କେହି ବି କେବେ ବିଶ୍ୱାସ କରୁନଥିଲେ। ଆଗକୁ କେମିତି ମାଆକୁ ଆମେ ଏତିକି ପ୍ରାର୍ଥନା କରୁଛୁ ଏଭଳିଆ ଘଟଣା କେବେ ନ ଘଟୁ, ଯାହା ଅରିଜିନାଲ ଯାହା ପ୍ରକୃତରେ ଜିନିଷଟାକୁ ଆପଣଙ୍କର ଉପସ୍ଥାପନ ଯିଏ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି କରନ୍ତୁ ତାକୁ ବି ଚେତେଇ ଦିଅନ୍ତୁ। ଏଭଳିଆ ପରିସ୍ଥିତି ଆଉ ସାରା ଭାରତ ବର୍ଷ କୋଉଠି ନ ହଉ। ଝାରପଡ଼ା ମୁଁ ଦୁଃଖ ପାଉଛି ଆଉ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯିଏ ପଲିଟିକ୍ସ କରିକି ଆଜି ନଷ୍ଟ ହଇଆ ଯାଉଛି ସେ କେବେ ବି ଭଲ ରହିବନି। ଏଇଟା ନିରାଟ ସତ୍ୟ। ଆମ ଗାଁ ଲୋକ ବହୁତ ଭଲ ଭଦ୍ର ଲୋକ। ଗାଁର ଆଗରୁ କଣ ଥିଲା ଆଜି ଏଠି ଦୁର୍ଗା ପୂଜା ଯୋଉ 11 ମସିହାରେ ହେଲା ଲୋକମାନଙ୍କ ମନରୁ ସବୁ ଜିନିଷ ଭୁଲିଗଲା। ଝାରପଡ଼ା ଶୃଙ୍ଖଳିତ ଗାଁ, ଶୃଙ୍ଖଳିତ କମିଟି, ଶୃଙ୍ଖଳିତ ଅପନ୍ତଳ ଭିତରେ ପରିଣତ ହେଇଥିଲା। କିନ୍ତୁ ଆଜି ଏ ଜିନିଷ କିଏ କରୁଛି, କାହିଁକି କରୁଛି, କଣ ପାଇଁ ହଉଛି ଆମେ ବି ଜାଣିପାରୁନୁ। କି ରାଜନୀତି ସମସ୍ତେ କରୁଛନ୍ତି କିନ୍ତୁ ନିଜ ପରିବାରକୁ ରାଜନୀତି ଭାଙ୍ଗିବାଟା ଦୁଃଖର କଥା କେବେ ଚିନ୍ତା କରୁଛନ୍ତି? ଯଦି ନିଜ ପରିବାର ଭାଙ୍ଗିଯାଏ, ନିଜ ବାପଠୁ ପୁଅ ଅଲଗା ଯାଏ, ଭାଇଠୁ ଭାଇ ଅଲଗା ଯାଏ, ସ୍ୱାମୀଠୁ ସ୍ତ୍ରୀ ଅଲଗା ଯାଏ, କଣ ସେ ପରିବାର ଠିକ? ଯିଏ କରୁଛି ଏଟା କଣ ଆମେ ଠିକ ହବ? ଆଉ ଏ ଗାଁ ଲୋକ ଗୋଟେ ସମୟ ଆସିବ, ମୁଁ ଜାଣିଛି ମାଆଙ୍କ ଆଶୀର୍ବାଦ ଜାଣିଛି, ମାଆଙ୍କୁ ପୂଜା କଲା ପରେ ଆମ ଗାଁର ପ୍ରଭାବ କଣ ଏ ଅଞ୍ଚଳରେ କେମିତି ଆମେ ଖୁସିରେ ଖୁସିରେ କରିବୁ। ଆମର ପ୍ରୋଗ୍ରାମଟା ଆମେ ଦେଖାଉ, ଆମର ତୋରଣଟା ଦେଖାଉ। ଆଜି ଆମେ କାଲି ବସିକି ଆମ କମିଟି ବୈଠକ କରିଥିଲା। ଏଠୁ ପ୍ରାୟ 200 ରୁ 250 ଲୋକ ଥିଲେ ଦୂରରେ ଥିଲେ। ସେ କହିଲେ ନା ଆମେ ପୂଜା କରିବାଟା ଥୟ କୌଣସି ପରିସ୍ଥିତିରେ ପୂଜା ହବ। ଯଦି
से जगह 163 पूजा हो पार नहीं अन्यत्र करूँ छोट बड़ हूँ माँ रीति रीति जो गुड़ाक से निकाश करूँ माटी बंधन करूँ से जो हवा कथा चेषा करूँ कि आपको एतिक अनुरोध कर मीडिया बंधु मान जो भाई आमको सहयोग पूर्व कर आम नाम को एत उच्च प्रशंसा करते अनुरोध करी यहीटा भी करूँ यहाँ कौटी जमी न हो ये आम परिस्थिति आ सारा भारत वर्ष को मुझे कही रही धन्यवाद जय माता जय जगन्नाथ। मोर सारा ओडिशावासी को शारदीय अभिनंदन। मुख्य उद्देश्य है आम गोटे परिस्थिति नहीं गति कर बर्तमान जो झारपड़ा दुर्गा पूजा समिति तो स्वतंत्र प्रेस मीट हुए आमरी दुर्गा पूजा समिति आम आज अन्यत्र से समिति अन्यत्र जगार आम प्रेस मीट कर बहुत दुख लगुच। दुखर विषय हूँ आम 2011 मसीह पूजा आरंभ करूँ ये वर्ष को मिसईकी आमर 15 वर्ष पदार्पण कर पूजा समिति आम पूजा समिति आपण मान द्वारा प्रसार प्रचारित होमर भलिडर्स जो कार्यक्रम उपदेष्टा मंडली आम अंचलवासी समस्त श्रृंखलित कार्य निष्ठावान कार्य जो आम बारंबार प्रशंसित हो कमिशनरेट पुलिस आम श्रृंखला कमिटी भाव प्रशंसित कर दुख आज एतिक लगुच 2024 मसीहा पर्यंत आम पूजा बहुत सुरुखुरे चलता आम कमिटी बहुत भल चलता कि ए वर्ष किसी दुष्ट लोक ये खड़ प्रकृति लोक आज ये पूजा टी ये भाया परिस्थिति पहुंची जहाँ को कोर्ट को जाए पड़ा एडिशनल डीसीपी को कोर्ट को जाकि आमर जो मागी प्रकृत में किए पूजा कर दुर्गा पूजा समिति कार आम सब उपस्थापन करूँ से आमको से गोटे अभियोग किसी लोक आम गाँव अभियोग करते एडीएम को पाखे एडीएम पाखे अभियोग या करते झारपड़ा दुर्गा पूजा समितिर अनियमता भितर आमर जो सभापति अच्छे शिखर चंद्र जेना विषय भी कहते से ना बहुत केस अच्छी से जेल जाते से जन क्रिमिनाल से इलेक्शन आम ठीक हुए नहीं फाइल अनुजाई कौन कार्यक्रम हुए नहीं हिसाब पत्र कौन ना से मनोफुली प्रेसिडेंट जे मनोफुली करती चरित्र संहार करते जो आम पाक सडन गोटे आम प्रस्तुत होती पूजा जो 3 मास पूर्व चिठी आज पहुँचला आम पाक सभापति पाक मो पाक से आम चिंता कलु ये कौन ये जा पहुँचलु पहुँचला पर डिटेल्स कहला आमर जहाँ थिला हम प्रत्येक वर्ष मीटिंग पाइलु एथर जेहेतु आमको बारण कराई से जगह को 160 जगह पर कराई से आपण मान तो आम कमिटी हॉल रे करा ठीक आम करता एथर अन्यत्र करूँ आमर माटी को अनुकूल हम किंतु आम ना दुर्गा पूजा समिति ना आउ गोटे ये से माटी अनुकूल कर कार्यक्रम चलती ऋषि सब दुर्गा पूजा समिति ना प्याड कर दुर्गा पूजा किंतु ओरिजिनल दुर्गा पूजा समिति हूँ आमर आमर रजिस्टर नंबर ये अच्छी आप सब देखिए आ सब जिन आम पाखे प्रस्तुत अच्छी दरकार पड़े आम जहाँ दरकार आम करूँ कि आम कमिटी की आमर अधिकार आम रख आम करूँ अन्य मैंने कौन करेंगे कौन नहीं करेंगे भारत दुर्गा पूजा समिति गोटे कमिटी आम करूँ आम माटी गुण एपर्त है जेहेतु ये परिस्थिति गति कर माटी अनुकूल है आम कौ जगार करूँ आम भीतर गोटे 1 कोटी नुह 1 गोटी भी तुषारपात है जदि से धारणा था जो मैंने कहते से एक केवे भी कहते आम गोटे टंका आम जो भोजी करूँ आम कलेक्शन मेंबर कलेक्शन आप जापर ये बस 92-95 वर्ष ये बस 85-90 वर्ष सुदर्शन भाई गाँव मुरबी सी बस क्या प्रमाण की से मंगराजर जे पूर्णचंद्र भाई बुढ़ा मंगराज जो कहती सी अच्छा प्रसन्न मंगराज बासु सामतराय समस्त अच्छा आ किए रहा दरकार आ मुरबी किए आउ तो बहुत मुरबी आर गाँव समस्त डका जी आसले आ कि उपदेष्टा मंडल आज नहांती आम गहन ये परिचय कर राजनैतिक लोक ये आसती ये कौन भावुँ आम सबू दल लोक निमंत्रण करूँ सबू दल लोक ये आसती आ सम्मानित होती जाती आम कौन से कहबनी जो मैंने राजनीति भाई भाविक ये जिन कर विचार कर माँ को पाखे गोटे प्रार्थना करूँ जी आम झारपड़ा को छिछतर कर गोटे परिस्थिति झारपड़ा बहुत भल लोक बहुत भद्र लोक अंचलवासी बहुत भद्र लोक आम क्या जोगुआ चेत आम क्या कौन की दूरे की पूजा करके चाहूँ
ଯୋଉମାନେ ଆଜି କରୁଛନ୍ତି ତାଙ୍କ ଋଣ ଚକ୍ରାନ୍ତରେ କରୁଛନ୍ତି। ଆଉ ମା ନିଶ୍ଚିତ ରଖିବେ, ଯଦି ମା ନ ଦେଖେ ତାହେଲେ ଆପଣମାନେ ଜାଣିବେ ଏଇ ଋଣ ଚକ୍ର ଶେଷକୁ ଫଳ କଣ ହେଉଛି। ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ମହାନ୍ତି, ଝାରପଡ଼ାର ସ୍ଥାୟୀ ବାସିନ୍ଦା। ମୁଁ ଠିକ୍ ଝାରପଡ଼ା ଦୁର୍ଗାପୂଜାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ଏବେ ମାଟି ଅନୁକୂଳ କରିସାରିଲାଣି, ମେଲଣ ପଡ଼ିଆରେ ପୂଜା ହବ ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ପୁଣି ଆଜି ସାମ୍ବାଦିକ ପରିମାଣରେ ନାଇଁ ଆମର ଏଠି ଗୋଷ୍ଠୀ କିଛି ନାହିଁ, କିଛି ମନମାଳିନ୍ୟ ଥାଇପାରେ, କିଛି ଗୋଷ୍ଠୀ ନାହିଁ। ଆଉ ଇଏ ଯୋଉ ଆମେ ଯୋଉ ଆଜି ପ୍ରେସ୍ ମିଟ୍ କରିଛୁ, ଆମର ଏଇଟା ହେଲା ରେଜିଷ୍ଟର ବଡି। ଆମର ଦେଖନ୍ତୁ ରେଜିଷ୍ଟ୍ରେସନ ନମ୍ବର ବି ଅଛି, କିନ୍ତୁ ଯେହେତୁ ଏଇଟା ଆମର ଯୋଉଠି ଦୁର୍ଗା ପୂଜା ହବା କଥା ସେଇ ଜାଗାଟାକୁ ଷ୍ଟେ କରିଦେଲେ, କିଛି ଇଏ ମିଶି ଷ୍ଟେ କରିଦେଲେ। ଷ୍ଟେ କଲା ପରେ ଡିସିପିଙ୍କ କୋର୍ଟରେ ସବୁ ବିଚାର ହେଲା। ଡିସିପି କହିଲେ ଦି ପାର୍ଟି ପୂଜା କରିପାରିବେ ଅଲଗା ଅଲଗା ଜାଗାରେ। ତେଣୁକରି ଆମର ପୂଜା ଆମେ ଜାଗା ସିଲେକ୍ସନ କରିଛୁ। ଆମର ଯେହେତୁ ମାଟି ଉଠି ନାହିଁ, ଆମର ଯେତେବେଳେ ମାଟି ଉଠିବ ଆମେ ଆପଣମାନଙ୍କୁ କୋଉଠି ହବ କହିଦେବୁ, କୋଉଠି ଜାଗା ପୂଜା ହବ କହିଦେବୁ। ଆଉ ଶାନ୍ତି ଶୃଙ୍ଖଳାରେ ହବ। ଝାରପଡ଼ାର ନମ୍ବର 1 ପୂଜା ଓଡ଼ିଶାର। ଭଲ ଦଶହରା କହିଲେ ମାନେ ଝାରପଡ଼ା ବୁଝାଏ, ମାନେ ତୋରଣରେ କୁହନ୍ତୁ, ଲାଇଟିଂରେ କୁହନ୍ତୁ, ସବୁଥିରେ। ଆଉ ପୋଲିସ ବିଭାଗରେ ଆମ କମିଟିକୁ ଆୱାର୍ଡ ମଧ୍ୟ ମିଳିଛି। ଆଉ ଶାନ୍ତି ଶୃଙ୍ଖଳାରେ ସବୁବେଳେ ପୂଜା ହୁଏ। ଯେଉଁମାନେ ଯୋଉ ଯାହାର ଗୋଡ଼ ଟିକେ ଖରାପ ଥାଏ ତାଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା ବି ଝାରପଡ଼ାରେ ଥାଏ। ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ପ୍ରତିବର୍ଷ ଯଦି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ମଧ୍ୟ ମధ్ୟ ପାଇଛୁ, କିନ୍ତୁ ଏ ବର୍ଷ କାହିଁକି ଏମିତି ଏଥିରେ କିଛି ରାଜନୀତି ପଶିଗଲା। ରାଜନୀତି ଯୋଉଟା କି ପଶିବା କଥା ନୁହଁ, ମାଙ୍କ ଇଏରେ ରାଜନୀତି ପଶିବା ହେତୁ ଏମିତି ହେଇଗଲା। କ'ଣ କରିବା ଆଉ, ଆମର ତ ଏଇଟା ପୂଜା ଯାହାହେଲେ ବି ଏଇଟା ରେଜିଷ୍ଟ୍ରେସନ ବଡି, ଆମର ପୂଜା ହବା କଥା। ତାଙ୍କର ସେ ତାଙ୍କର ନୂଆ ଇଏ ତାଙ୍କର କିଛି ପୂଜା କଲେ ଆଉ କ'ଣ। ସେମାନେ ତ କହୁଛନ୍ତି ଝାରପଡ଼ାରେ ସମ୍ପୂର୍ଣ୍ଣ ଗ୍ରାମବାସୀ ତାଙ୍କ ସହିତ ଅଛନ୍ତି। ନା, ଆମ ସହିତ ବି ଗ୍ରାମବାସୀ ଅଛନ୍ତି। ଝାରପଡ଼ା ଖାଲି ଗ୍ରାମବାସୀ ନୁହଁ, ଅଞ୍ଚଳବାସୀକୁ ନେଇକିରି ଟୋଟାଲ ଇଏଟା। ଖାଲି ଯେ ଗ୍ରାମବାସୀ ଇଏ ହେବେ ସେଟା ନୁହଁ, ଅଞ୍ଚଳବାସୀ। ଆମେ ବି ମୋ ଘର ଜଗତସିଂହପୁର, ମୁଁ ଆସିଛି ରହିଛି 40 ବର୍ଷ ହବ। ମୁଁ କ'ଣ ଗ୍ରାମବାସୀ ନୁହଁ? ସବୁ କ'ଣ ଗ୍ରାମବାସୀ? ଆମର ଏଇଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଘର ତ କେଉଁଝର, ସେ ଏଠି ମୁଖ୍ୟମନ୍ତ୍ରୀ। ସେମିତି କେମିତି ହବ? ସମସ୍ତେ ଆମେ ବାସିନ୍ଦା, ଭାଇଚାରାର ଭିତରେ ବଞ୍ଚିବା। ଭାଇଚାରା ଆମର ସବୁଠି ଭାଇଚାରା। ଆମର ଝାରପଡ଼ା ବହୁତ ଶୃଙ୍ଖଳିତ ଝାରପଡ଼ା। କୁହାଯାଉଛି ପୂର୍ବ କମିଟି ଟଙ୍କା ହେରଫେର କରିଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚକତା ହେଉଛି। ଏ ମିଛ କଥା। ତାଙ୍କର ଆମର ଅଡିଟେଡ୍ ରିପୋର୍ଟ ଅଛି, ଆଉ ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି। ସବୁ ପ୍ରତି ବର୍ଷ ଅଡିଟ୍ ହେଉଛି, ସେଟା ଅଡିଟ୍ ହେଉଛି। ସେଟା କହିଦେଲେ ଇଏ ହବନି। ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବ ସଭାପତି, ଆଉ କେମିତି ହେରଫେର ହେଇଗଲା? ହେରଫେର